ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଛୋଟ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଜଲ୍ଦି ଜଲ୍ଦିରେ ମୁଁ ଏଠି 10ଟା ଭିତରେ ପୁରା ଲଞ୍ଚ ରେଡ଼ି କଲି, ଚିଲି ପନିର ଆଉ ବିରିୟାନୀ, କାରଣ ପିଲାମାନଙ୍କ ପାଇଁ ନେଇକି ଯିବାର ବି ଅଛି ଆଉ ଖାଇବାର ବି ଅଛି। ସବୁ ତଳୁ ଗଲଣି। ତ ଆମେ ଏବେ ଯାଉଛୁ ସମ୍ବଲପୁର। ତ ମୁଁ ଟିଫିନ୍ ବଗେରା ସବୁ ରେଡ଼ି କରିଦେଇଛି। ତ ଏବେ ବାହାରିଲି ମୁଁ ସମ୍ବଲପୁର। ତ ଦେଖନ୍ତୁ, ଏଠି କ୍ୟାମେରାକୁ ଦେଖି ଟିକେ ଷ୍ଟାଇଲ୍ ମାରିଦେଲି। ଟ୍ରେନ୍ ଆସିଗଲାଣି। ଟ୍ରେନ୍ରେ ଆସିକି ଆମେ ବସି ବି ଗଲୁ। ତ ଡୁଗୁକୁ ଦେଖନ୍ତୁ, ବହୁତ ଏକ୍ସାଇଟେଡ଼ ଅଛି। ଏଇଟା ସେକେଣ୍ଡ ଟାଇମ୍ ତା'ର ଟ୍ରେନ୍ରେ। ତ ଏବେ ଧୀରେ ଧୀରେ ଟ୍ରେନ୍ ଛାଡ଼ୁଥିଲା। ଦୁଇ ଜଣ ବହୁତ ଖୁସି କି, କାରଣ ଅଧଘଣ୍ଟା ପାଖାପାଖି ଲେଟ୍ ଥିଲା ଟ୍ରେନ୍। ତ କିଛି ବାଟ ଗଲା ପରେ ରିତର ଯେମିତି ଆଜ୍ ୟୁଜୁଆଲ୍ ତାକୁ ଇଚ୍ଛା ହେଲା ଖାଇବା ପାଇଁ, ପୁଣି ମାମା ଭୋକ ଲାଗିଲାଣି। ତ ଠିକ୍ ଅଛି, ମୁଁ ଟିଫିନ୍ ଆଣିଥିଲି। ସେ କୁରକୁରେ ବଗେରା ସବୁ ଖାଇସାରିଲା ପରେ ତାର ପୁଣି ଭୋକ ଥିଲା। ତ ଏଠି ସେ ବିରିୟାନୀ ଖାଉଛି, ଡୁଗୁ ଆଉ ଖାଇଲା ନାହିଁ। ତ ଏମିତି ଭାବରେ ଟ୍ରେନ୍ରେ ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲୁ। ଦେନ୍ ନେକ୍ସଟ ମର୍ଣ୍ଣିଂରେ ଏଠି ବ୍ରେକଫାଷ୍ଟ ଆଣି ଦେଇଥିଲେ, ଇଡ଼ଲି ଆଉ ସମ୍ବର, କାରଣ ଏଠିକା ଇଡ଼ଲି ମୋତେ ବହୁତ ପସନ୍ଦ। ଆଉ ୟାର ଲଙ୍ଗ୍ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଆଉ ଏଠି ସ୍ପେଶିଆଲି ଇଡ଼ଲି ଆଉ ସମୋସା ଆଉ କେଉଁଠି ବି ମୋତେ ଏତେ ଭଲ ଲାଗେ ନା। ତ ଏଠି ଡୁଗୁ ଜଲେବିରେ ତାର ଏନ୍ଜୟ କରୁଛି। ଚକୋ। ଆଶା କରୁଛି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ତ ପ୍ଲିଜ୍ ବହୁ ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ। Thank you.